ସଞ୍ଜଶଳିତା କ'ଣ? ସଞ୍ଜଶଳିତାଟା ହେଉଛି ଆମେ ଯେଉଁଟା ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଜାଳିଥାଉ, ଦିନବେଳା ବି ଆମେ ଠାକୁରଙ୍କ ପାଖରେ ଲଗେଇଥାଉ, ଯେଉଁ ତୁଳାଟାକୁ ଆମେ ବଳିକି ଲଗେଇଥାଉ ତାକୁ ସଞ୍ଜଶଳିତା କହୁଛି। କୋଉଠି ଆମେ ତୁଳସୀ ଚଉଁରା ମୂଳେ। ଆଚ୍ଛା, ଆମେ ଦୀପାବଳିରେ ଦୀପ ଜାଳୁ, ଏମିତି କୋଉ ତେଲ ପକେଇଲେ ବଳିତା ଅଧିକ ସମୟ ପର୍ଯ୍ୟନ୍ତ ଜଳିବ? ଜଡ଼ା ତେଲ ପକେଇଲେ, ରାଶି ତେଲ ପକେଇଲେ। ଦୀପାବଳିରେ ଆମେ ଯେଉଁ ଦୀପ ଜାଳୁ ସେଟା କେଉଁଥିରେ ଆମେ ଦେଉ, କେଉଁ ବଳିତା ଦେଲେ ଅଧିକ ସମୟ ଚଳେ? ଯେଉଁଟା ଆମର କପା ତୋଳାରେ ତିଆରି ହୁଏ, ଯେଉଁ କପା ସୂତାରେ ଯେଉଁ ତିଆରି ହୁଏ ଯେଉଁ ବଳିତା, ସେଇଟା ଦିଆଯାଏ। ଜଣକୁ ହିଁ ଆମେ ଆଗକୁ ନେଇକି ଯାଇପାରିବୁ, ଆପଣ ତିନି ଜଣଙ୍କ ଭିତରେ ଆମେ ସେ ଶେଷ ନିଷ୍ପତ୍ତିକୁ ବି ପହଞ୍ଚି ପାରିନୁ ଏବେ ପର୍ଯ୍ୟନ୍ତ।